ନମସ୍କାର ଦର୍ଶକ ବନ୍ଧୁ, ହେଲ୍ଥ ଓଡ଼ିଆ 0.1 କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମାଣ୍ଡିଆ ବା ମିଲେଟର ଉପକାରିତା, ମାଣ୍ଡିଆରେ ଲୁଚି ରହିଥିବା ହେଲ୍ଥ ବେନିଫିଟ ବିଷୟରେ। ମାଣ୍ଡିଆ ହେଉଛି ଗୋଟେ ପାରମ୍ପରିକ ଖାଦ୍ୟ। ଏହା ବର୍ତ୍ତମାନ ବେଶ ଆଦୃତ ହୋଇପାରିଛି। ମାଣ୍ଡିଆ ହେଉଛି ଗୋଟେ ସୁପର ଫୁଡ। ମାଣ୍ଡିଆ ଏମିତି ଏକ ଖାଦ୍ୟ, ଯାହା ପ୍ରକୃତିର ବରଦାନ କହିଲେ ଅତ୍ୟୁକ୍ତି ହବ ନାହିଁ। ଏହି ମାଣ୍ଡିଆରେ ଅନେକ ବଡ ବଡ ରୋଗକୁ କଣ୍ଟ୍ରୋଲ କରିବାର କ୍ଷମତା ରହିଛି। ଏଥିରେ ଅନେକ ପୋଷକ ତତ୍ତ୍ୱ ରହିଛି। ମାଣ୍ଡିଆରେ carbohydrate, protein, dietary fiber, calcium, iron, magnesium, phosphorus, vitamin B group, antioxidant ଭରପୁର ହେଇକି ରହିଛି। ବର୍ତ୍ତମାନ ଆମେ ଜାଣିବା, ମାଣ୍ଡିଆ ଖାଇବା ଦ୍ୱାରା କେଉଁ 10ଟି ବଡ ରୋଗ ଠିକ ହୋଇଥାଏ। ନମ୍ବର 1 ରେ ହେଉଛି ବ୍ଲଡ ପ୍ରେସର କଣ୍ଟ୍ରୋଲ କରେ। ମାଣ୍ଡିଆରେ ପୋଟାସିୟମ ଆଉ ମ୍ୟାଗ୍ନେସିୟମ ଥାଏ। ଏହା ରକ୍ତନାଳୀକୁ ରିଲାକ୍ସ କରିକି ବ୍ଲଡ ପ୍ରେସର କମାଏ। ନମ୍ବର 2 ରେ ହେଉଛି ହାଇ କୋଲେଷ୍ଟ୍ରଲ କମାଏ। ମାଣ୍ଡିଆରେ ଥିବା ଫାଇବର କୋଲେଷ୍ଟ୍ରଲକୁ ବାଇଣ୍ଡ କରି ବାହାର କରିଦିଏ। ଫଳରେ ହାର୍ଟ ବ୍ଲକେଜ ର ରିସ୍କ କମିଥାଏ। ନମ୍ବର 3 ରେ ହେଉଛି ମାଣ୍ଡିଆ ସୁଗାର କଣ୍ଟ୍ରୋଲ କରେ। ମାଣ୍ଡିଆରେ ଲୋ ଗ୍ଲାଇସେମିକ ଇଣ୍ଡେକ୍ସ ଥାଏ। ଡାଇବେଟିସ୍ କଣ୍ଟ୍ରୋଲ ହେଲେ ହାର୍ଟ ଡିଜିଜ ର ରିସ୍କ କମିଯାଏ। ନମ୍ବର 4 ରେ ହେଉଛି ହାର୍ଟ ଡିଜିଜ। ମାଣ୍ଡିଆରେ ଥିବା fiber, magnesium, antioxidant cholesterol control କରି ରକ୍ତନଳୀକୁ ସୁସ୍ଥ ରଖେ। ଫଳରେ ହାର୍ଟ ଡିଜିଜ କମାଇବାରେ ସାହାଯ୍ୟ କରେ। ନମ୍ବର 5 ରେ ହେଉଛି ମାଣ୍ଡିଆରେ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ଶରୀରର ଫ୍ରି ରାଡିକାଲ୍ସ କମେ। ଫ୍ରି ରାଡିକାଲ୍ସ ହେଉଛି ସେହି ଜିନିଷ, ଯାହା ସେଲକୁ ଡ୍ୟାମେଜ କରିକି କ୍ୟାନ୍ସର ହେବାର ସମ୍ଭାବନା ବଢାଇଥାଏ। ତେଣୁ ମାଣ୍ଡିଆ ଖାଇଲେ ଫ୍ରି ରାଡିକାଲ୍ସ କମିଯାଏ। ନମ୍ବର 6 ରେ ହେଉଛି ମାଣ୍ଡିଆରେ ବହୁତ ଡାଏଟ୍ରି ଫାଇବର ଥିବାରୁ ଏହା ମଳକୁ ନରମ କରେ। ତେଣୁ କନଷ୍ଟିପେସନ ଦୂର ହୋଇଥାଏ। ନମ୍ବର 7 ରେ ହେଉଛି ଏସିଡିଟି। ମାଣ୍ଡିଆ ଶରୀରକୁ ଥଣ୍ଡା ରଖେ। ଫଳରେ ଏସିଡିଟି କମେ। ନମ୍ବର 8 ରେ ହେଉଛି ଆନେମିଆ। ମାଣ୍ଡିଆରେ ପ୍ରଚୁର ଆଇରନ୍ ରହିଛି। ହିମୋଗ୍ଲୋବିନ ତିଆରି କରିବା ପାଇଁ ଆଇରନ୍ ର ବହୁତ ଆବଶ୍ୟକତା ରହିଛି। ତେଣୁ ମାଣ୍ଡିଆ ହିମୋଗ୍ଲୋବିନ ତିଆରି କରେ। ଫଳରେ ଆନେମିଆ ରୋଗ ଦୂର ହୋଇଥାଏ। 9 ରେ ହେଉଛି ମାଣ୍ଡିଆରେ କ୍ୟାଲସିୟମ ଥିବାରୁ ହାଡକୁ ମଜବୁତ ରଖେ ଆଉ ବୟସ ବଢିଲେ ମଧ୍ୟ ହାଡ ଷ୍ଟ୍ରଙ୍ଗ ରହେ। ନମ୍ବର 10 ରେ ହେଉଛି ମାଣ୍ଡିଆ ବଡି ଫ୍ୟାଟ କମାଇବାରେ ସାହାଯ୍ୟ କରେ। ଏଥିରେ ପ୍ରଚୁର ଫାଇବର ଆଉ ପ୍ରୋଟିନ ରହିଛି। ଏହାକୁ ଖାଇଲେ ଭୋକ କମ ଲାଗେ। ଫଳରେ ବଡି ଫ୍ୟାଟ କମେ।